ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ରେଡ୍। 12 ଜଣ ଡିଏସ୍ପି 11 ଜଣ ଇନ୍ସପେକ୍ଟରଙ୍କ ଜରିଆରେ ଚାଲିଛି ରେଡ୍। ଭୁବନେଶ୍ୱର ଲକ୍ଷ୍ମୀ ସାଗର ଗୋବିନ୍ଦ ପ୍ରସାଦରେ ଥିବା ଘର, ଭୁବନେଶ୍ୱର ଖଣ୍ଡଗିରି ସିଦ୍ଧି ବିହାରରେ ଥିବା ପୈତୃକ ଘର, ଭଦ୍ରକ ନରସିଂହପୁରସ୍ଥିତ ବାସଭବନ, ଭୁବନେଶ୍ୱର ଝାରପଡ଼ା ସ୍ଥିତ ସରକାରୀ କ୍ୱାର୍ଟର୍ସ, କେନ୍ଦୁଝର ଜେଲ୍ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟର୍ସ, କେନ୍ଦୁଝର ସ୍ଥିତ ଅଫିସ, ଝାରପଡ଼ା ସମ୍ପର୍କୀୟଙ୍କ ଘର ଆଦିରେ ରେଡ୍ କରୁଛି ଭିଜିଲାନ୍ସ। ତେବେ ରେଡ୍ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏକକାଳୀନ 7ଟି ସ୍ଥାନରେ ଯାହା ସୂଚନା ରହୁଛି ରେଡ୍ ଚାଲିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ଅଧୀକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍, ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ଯାହାକୁ ନେଇ ଆଜି ଚଢ଼ାଉ ଚାଲିଛି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ଯେଭଳିକି ପୈତୃକ ଘର ଭଦ୍ରକ କଥା କହିବା, ଭୁବନେଶ୍ୱରରେ ଖଣ୍ଡଗିରି କଥା କହିବା, ଏବଂ ଲକ୍ଷ୍ମୀସାଗର ଭୁବନେଶ୍ୱର ଲକ୍ଷ୍ମୀସାଗର ଗୋବିନ୍ଦ ପ୍ରସାଦରେ ଥିବା ଘର, ଭୁବନେଶ୍ୱର ଖଣ୍ଡଗିରି ସିଦ୍ଧି ବିହାରରେ ଥିବା ପୈତୃକ ଘର, ଭଦ୍ରକ ନରସିଂହପୁରସ୍ଥିତ ବାସଭବନ, ଭୁବନେଶ୍ୱର ଝାରପଡ଼ା ସ୍ଥିତ ସରକାରୀ କ୍ୱାର୍ଟର୍ସ, କେନ୍ଦୁଝର ଜେଲ୍ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟର୍ସ, କେନ୍ଦୁଝର ସ୍ଥିତ ଅଫିସ, ଝାରପଡ଼ା ସମ୍ପର୍କୀୟଙ୍କ ଘର, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ମାନସ ରଞ୍ଜନ ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି ବର୍ତ୍ତମାନ ରେଡ୍ରୁ? ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମର କେନ୍ଦୁଝର ଜିଲ୍ଲାର ମୁଖ୍ୟ କାରାଗାର ଯିଏ ଅଛନ୍ତି, ଅଧୀକ୍ଷକ ଅଛନ୍ତି ମୁଖ୍ୟ କାରାଗାରର ସତ୍ୟପ୍ରକାଶ ସ୍ୱାଇଁଙ୍କ, ତାଙ୍କ 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ତେବେ ଏଇ ଚଢ଼ଉରେ 12 ଜଣ ଡିଏସ୍ପି ଅଛନ୍ତି ଏବଂ 11 ଜଣ ଇନ୍ସପେକ୍ଟର ଓ ଭିଜିଲାନ୍ସ ବ୍ୟାଙ୍କର ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି। ତେବେ ଆମେ କହି ରଖୁ ଯେ ପୂର୍ବରୁ ସତ୍ୟପ୍ରକାଶ ସ୍ୱାଇଁ ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ର ସୁପରିଟେଣ୍ଡେଣ୍ଟ ଥିଲେ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍କୋର୍ଟ ଜିଲ୍ଲାରେ ଏଇ ଚଢ଼ଉଟା ଆଜି ଚଢ଼ଉ ପଡୁଛି ଏବଂ ଚଢ଼ଉ ଜାରି ରହିଛି। ତେଣୁ ଆମେ କହି ରଖିବା ତାଙ୍କର ଯୋଉ 7ଟି ସ୍ଥାନରେ ଚଢ଼ଉ ହେଉଛି, କୋଉଠି ଲକ୍ଷ୍ମୀ ଭୁବନେଶ୍ୱର ଯୋଉ ଗୋବିନ୍ଦ ସାଗର ଲକ୍ଷ୍ମୀ ସାଗର ଘରେ, ଦ୍ୱିତୀୟରେ ତାଙ୍କର ସିଦ୍ଧି ବିହାର ଖଣ୍ଡଗିରି ଯୋଉ ସିଦ୍ଧି ବିହାରରେ ଝାରପଡ଼ା ଲକ୍ଷ୍ମୀ ସାଗର ଭୁବନେଶ୍ୱର ସରକାରୀ ବାସଭବନ ରହୁଛି, ସେଠି ଯୋଉ ପୂର୍ବରୁ ତାଙ୍କ ସରକାରୀ ବାସଭବନ ପାଇଁ ରଖିଥିଲେ ଆଉ ସେ ଚାବି ପକେଇ ରଖିଥିଲେ ଯୋଉ ଝାରପଡ଼ା ଥିଲା ବେଳେ, ସେଠି ମଧ୍ୟ ହଉଛି। ତାପରେ 5 ଜଣ ଜେଲ୍ ପରିଷଦ ଥିବା ସରକାରୀ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ, ଆଉ ଭୁବନେଶ୍ୱର ଯୋଉ ଝାରପଡ଼ା ଲକ୍ଷ୍ମୀ ସାଗର ଥିବା ତାର ସମ୍ପର୍କ ଉପରେ 7ଟି ଜିଲ୍ଲା ଚଢ଼ଉ ଚାଲିଛି। ଓକେ, ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି, 7ରୁ ଅଧିକ ସ୍ଥାନରେ ଚଢ଼ଉ ଚାଲିଛି। ଖଣ୍ଡଗିରି କଥା କହିବା, ଲକ୍ଷ୍ମୀସାଗର କଥା କହିବା, କେଉଁଝର କଥା କହିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଝାରପଡ଼ା ସରକାରୀ କ୍ୱାର୍ଟର୍ସରେ ମଧ୍ୟ ଛାନଭିନ୍ ଚାଲିଛି, କେନ୍ଦୁଝର ଜେଲ୍ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟର୍ସରେ ମଧ୍ୟ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଏହି ବାବୁଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ 4ଟା ଆଉ ଭଦ୍ରକ ଗୋଟେ, କେଉଁଝରର 2ଟା। ମୁଁ ଚାଲିଯିବା, ଆମେ ପାଇଲା ପରେ ଦେଇଦେବା।